ଇଏ ହେଲା ମୋ ଝିଅ ଚନ୍ଦ୍ର ଖଟୁଆ ବହୁତ ଦିନ ପରେ ଦେଖା ହେଇଛି ଏତେ ଦିନ ପରେ ତ ନମସ୍କାର ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଏକ ଭିଡ଼ିଓରେ ମୁଁ ଛଟା ତ ଆଜି ଆମେ ଆସିଛେ ବାଜାଜ ସୋରୁମ୍ ଆଉ ଏଇଠୁ ଆମେ ପଲ୍ସର ଗାଡ଼ି ଦେଖିବା ପାଇଁ ଆସିଛେ ତ ଦେଖିବା NS160 ନା ପଲ୍ସର 220 ନା 125 ନେବା ତ ଚାଲନ୍ତୁ କେଉଁଟା ମାନେ କ'ଣ ଭଲ ଲାଗିବ କେଉଁଟାର ଫିଚର୍ସ ଭଲ ଅଛି ଆମେ ସେ ଗାଡ଼ିକୁ ଦେଖିକି ଟିକେ ଚୁଜ୍ କରିବା ଆଉ ଦରକାର ପଡ଼ିଲେ ଆଜି ବି ନେଇଯିବା ନହେଲେ କି କେବେ ଆସିକି ନେଇଯିବା କିନ୍ତୁ ଏଠି ପଲ୍ସର 220 ନା ତାର ସିଟ୍ଟା ବହୁତ ବଡ଼ ଥିଲା ମାନେ ସେଟା କିନ୍ତୁ ଭଲ ଲାଗୁଥିଲା ତ NS160 ବି ମାନେ କିଛି କମ୍ ନୁହେଁ ତ ଦେଖିବା ଯେଉଁଟା ଆମକୁ ପସନ୍ଦ ଲାଗିବ 220 ଯଦି ହେବ ତ ନେବା ଆଉ ନହେଲେ ଯଦି NS160 ହେବନି ଆମେ 125 ହେଲେ ବି ନେଇକି ଯିବା ତ ଚାଲନ୍ତୁ ଏଇଟା କରିସାରିକି ଆମେ ଟିକେ ମେଳାରେ ବୁଲିବା ମେଳା ବୁଲି ସାରିକି ଆମେ ଘରକୁ ଯିବା ତ ଫାଇନାଲି କ'ଣ କହିବି ବହୁତ ଏକ୍ସାଇଟେଡ୍ ଅଛି ମୁଁ ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ମୋତେ ଟିକେ ହେଲେ ଭଲ ପାଆନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଏବେ ବେଶୀ କିଛି କହିବିନି ତ ସବୁ ଆପଣଙ୍କ ହାତରେ ତ ବର୍ତ୍ତମାନ ଆମେ ଆସି ମେଳାରେ ପହଞ୍ଚିଯାଇଛେ ଆଉ ଆମେ ହାଇସ୍କୁଲ ମାନେ ଯେଟା ମେନ୍ ଗେଟ୍ ନୁହେଁ ଆର ଗେଟ୍ ଦେଇକି ମାନେ ଏଣ୍ଟ୍ରି ମାରିଛୁ ତ ସେଥିପାଇଁ ଆମେ ଦେଖିପାରିଲୁନି କ'ଣ ଗେଟ୍ର କିଛି ଝଲକ ଯେଉଁଟା କୁହନ୍ତି ଯେଉଁଟାକି ସିନେମାଟିକ୍ ସଟ୍ ଦେଖିପାରିଲୁନି ତ କିଛି ନାହିଁ ଆମେ ଡାଇରେକ୍ଟ ଆମେ ଆଜି ବୁଲୁଛେ ତ ଏଇଟା ଦେଖନ୍ତୁ ଏଇଠି ଗୋଟେ ଯେ ଯେମିତି ଠିଆ ହେଇକି ରାଉଣ୍ଡ ହୁଏ ନା ମୁଁ ଭାବୁଥିଲି ଏଇଟା ବୋଧେ କିଛି ନୂଆ ଜିନିଷ କିନ୍ତୁ ମୁଁ ଦେଖିନଥିଲି ଆଗରୁ ତ କିଛି ନାହିଁ ତ ଚାଲନ୍ତୁ ଆମେ ମେଳାରେ ଆଜି ଆମେ ଉତ୍ତମ ଭାଇ ସହିତ ଏନ୍ଜୟ କରିବା ଆଉ ଆପଣମାନଙ୍କୁ ଏନ୍ଜୟ ତ ଯାହା କୁହ ଭାଇ ଏଇଠି ଗୋଟେ ବଢ଼ିଆ ଜିନିଷ ତ ଏଇଟା ଏଇଟା ହେଉଛି ଆମର ଫୁଲ ବଗିଚା କିନ୍ତୁ ଆମେ ଫୁଲ ବଗିଚାରେ ଖେଳିବା ଲୋକ ଏନ୍ଜୟ କରିବା ଲୋକ କିନ୍ତୁ ଆମେ ଫୁଲକୁ ତଳିବାନି କାହିଁକିନା ଫୁଲଟା ବହୁତ ସୁନ୍ଦର ଆଉ ଚାଲ ମାନେ ମେଳାରେ ସବୁ ପ୍ରକାର ଜିନିଷ ଆସିଥିଲା 100 ଟଙ୍କା ଶାଢ଼ୀ 150 ଟଙ୍କାର ସାର୍ଟ ପ୍ୟାଣ୍ଟ ଆଉ 150 ଟଙ୍କାର ବେଲା ବାସନ ମାନେ ସବୁ ପ୍ରକାର ଜିନିଷ ହିଁ ଆସିଥିଲା ମେଳାରେ ତ କିଛିରେ କମ୍ ନଥିଲା ଖାଲି ଗୋଟେ କମ୍ ଥିଲା ଯେଉଁଟାକି ଆମର ଜେଣ୍ଟସ୍ ମାନଙ୍କ ପାଇଁ ଚପଲ ନଥିଲା ଆମେ ବହୁତ ଖୋଜିଲେ ଉଦମ ସହିତ ଫୁଲ ବଗିଚାରେ ଝିଅଟିଏ ଦେଖି ପଚାରିଲି ତମେ କିଏ ହାଇ ରେ ଟାଟୁ ବାଲା ହାଇ ହାଇ ରେ ଟାଟୁ ବାଲା ଆମେ ଏବେ ପହଞ୍ଚିଗଲେ ପୁରା ମେନ୍ ଜାଗା ବୁଝେଇକି ବହୁତ ଭିଡ଼ ହୁଏ ସେ ଜାଗାରେ ତ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆମର ଏଇ ସରସ୍ୱତୀ ମେଳା ହେଉଛି ଆମର ସରସ୍ୱତୀ ପୂଜାର ଜଷ୍ଟ 15 କି 14 ଦିନ ପରେ ବସେ ଆଉ ଏଇଟା ଆମର ଜାଗର ପର୍ଯ୍ୟନ୍ତ ରୁହେ ଯେଉଁଟାକୁ ଆମର ଶିବରାତ୍ରି କୁହନ୍ତି ସେତେ ପର୍ଯ୍ୟନ୍ତ ରୁହେ ମେଳାଟା ଏଇ ଏ ବର୍ଷ ଏଇଟା ଚାଲିବ ଆମର ଚାଲିଛି February 23 to March 9 ପର୍ଯ୍ୟନ୍ତ ଚାଲିଛି ମେଳା ତ ଆପଣମାନେ ବୁଲିବା ପାଇଁ ଆସନ୍ତୁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆସିଛି ତ ଆପଣ ତଳିପଡ଼ି ସବୁକିଛି ଝୁଲି ପାରିବେ ତ କେବେ ମିସ୍ କରନ୍ତୁନି ଆମେ ତ ବହୁତ ଏନ୍ଜୟ କଲୁ ତ ଆପଣମାନେ ବି ଆସନ୍ତୁ ଏନ୍ଜୟ କରନ୍ତୁ ଆଉ ବହୁତ ବଢ଼ିଆ ଅନୁଭୂତି ନିଅନ୍ତୁ ତ ମେଳା ତ ଆପଣ ଦେଖିଲେ ଏଇସବୁ ଆସିଛି ଦଳିଆ ସେଇଟାକୁ କ'ଣ କୁହନ୍ତି ମୁଁ ଜାଣିନି କିନ୍ତୁ ଯାହା ବି ହଉ କିନ୍ତୁ ବଢ଼ିଆ ଲାଗୁଥିଲା ମାନେ ଏଇଟା କ'ଣ ରାମ ଦଳି ନା ରାମ ଢେଲୁଆ ନା କ'ଣ ଏମିତି ଗୋଟେ କୁହନ୍ତି ତ ଆମେ ଏଇଠି ବସିବା ପାଇଁ ଚାହୁଁଥିଲେ କିନ୍ତୁ ନା ବସି ହେବନି କାହିଁକିନା ସେ ଛୁଆଟା ଡରୁଥିଲା ଆଉ ଡରିଲେ ତ ହେବନି କିଛି ଆପଣ ଯେକୌଣସି କାମ ଯଦି ଡରିବେ ତ କରିବେ କେମିତି ତ ସେ ଆମେ ବସିବୁନି ମେଳାରେ କହୁଛୁ ତ ଲାଷ୍ଟ ଦିନ ଦେଖିବା ଆମେ ଜାଗର ଉପରେ ଆସିବୁ ତ ସେତେବେଳେ ଆମେ ଦେଖିବୁ ବସିବା କି ନାହିଁ ଆଉ ଆରେ ଏମାନଙ୍କର କ'ଣ ହେଇଛି ଦେଖି ପୁରା କାବା ହେଇଯାଇଛନ୍ତି ଆରେ କିଛି ନାହିଁ ଚାଲ ଭାଇ ଏନ୍ଜୟ କର ମେଳାକୁ ଏନ୍ଜୟ କର ଆମେ ତ ବହୁତ ଏନ୍ଜୟ କଲେ ଏଠି ସୁଇମିଂ ପୁଲ୍ ବି ଆସିଛି ସୁଇମିଂ ପୁଲ୍ ଛୋଟ ଛୋଟ ପିଲାମାନେ ସୁଇମିଂ କରୁଛନ୍ତି ତ ଇଚ୍ଛା ହଉଥିଲା ଆମେ ସୁଇମିଂ କରିବା କିନ୍ତୁ ଏଇଟା ଆମ ପକ୍ଷରେ କେବେ ସମ୍ଭବ ନୁହେଁ ତ ଚାଲନ୍ତୁ ଏଠି ସବୁ ଷ୍ଟଲ୍ ବସିଛି ଦହିବରା ପାମ୍ପଡ଼ ଘୁକୁନି ଟୁକୁସୁ ସବୁ କିଛି ଅଛି ତ କିଛି ନା ଆମେ ଗୁପଚୁପ ଦୋକାନରେ ଟିକେ ଅଟକି ଯାଇଥିଲେ କିନ୍ତୁ ନା ଗୁପଚୁପ ତ ଆମ ଇଏକୁ ଯିବନି କିନ୍ତୁ ଆମେ ଗୁପଚୁପ ଖାଇବା ଆଉ କେଉଁଠି ପାଇଲେ ହେଲା
ତ ଚାଲ ଆଗେ ଷ୍ଟଲ୍ ବୁଲିବା, ଷ୍ଟଲ୍ ଗୋଟେ ଗୋଟେ କ'ଣ ହେଇଛି, କିନ୍ତୁ ଏଠି ଖାଲି ସବୁ ଖାଇବାର ମେଳା ବସିଛି, ଯେଉଁଟାକି ଆମର ଦେଖିବେ ଦୋଳି ପାକିନି ସବୁ ଖାଇବାର ଖାଇବାର ଭିଡ଼ ଭିଡ଼ ନୁହେଁ, ତ ସେଠି ସବୁ ବସିଛନ୍ତି ନା। ଏତେ ଦିନ ପରେ ଯା, ମୋତେ ଖୁସି ଲାଗିଲା ସେ ଛୁଆଟା ସବୁ ଦେଖା ହେଇଗଲା। 2017 ମା ସେଲ୍ଫି ନେବେ, ଭିଡ଼ିଓ ଚାଲିଛି, ସେଲ୍ଫି ନେ। ସେଲ୍ଫି ଆମେ କାହିଁ ନେବା, ଭିଡ଼ିଓ ନେବା ଆମେ, ସେଲ୍ଫିଟା କ'ଣ ଚାଲି ଚାଲି ନିଅନ୍ତି ନା। ଗଜା ଖାଇବା, ଗଜା ଗଜା ଖାଇବି, ମୁଁ ଗଜା ଖାଇବି। ଏଇଟା ରେଟ୍ କେତେ ଅସୁବିଧା, ଏଇଟା ରେଟ୍ କେତେ ଅଛି, ଏଇଟା ରେଟ୍ କେତେ ଅଛି। ତ ଆମକୁ ଏତେ ବଡ଼ ମେଳାର ଆଉ କିଛି ମିଳିନି, ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ମିଳିଲା, ତ ଆଇସ୍କ୍ରିମ୍ ଆମେ ଦୁଇଟା କିଣିଲି, ଏଇଠି ଗୋଟେ ବଢ଼ିଆ ମଜା ହେଇଛି। ଦୁଇଟା ଆଇସ୍କ୍ରିମ୍କୁ ମାନେ ଦୁଇଟା ନେଲେ ଗୋଟେ ଫ୍ରି ନା କ'ଣ, ମାନେ ଦୁଇଟା ଗୋଟେ 15 ଟଙ୍କା ଲେଖା, ତ ଆମେ ଦୁଇଟା ନେଇଛେ ତ ଗୋଟେ ଫ୍ରି ମିଳିବ। ତ ଏଠି ଉତ୍ତମ କ'ଣ କରିଥିଲା, ସେ 30 ଟଙ୍କା ମାନେ ସେ ଭାବିକି ତାକୁ ପଇସା ଦେଇଛି, କିନ୍ତୁ ସେ 15 ଟଙ୍କା ରଖିକି ରିଟର୍ନ ମାରିଛି। ତାପରେ ଉତ୍ତମ କହୁଛି ମୁଁ ତ 30 ଟଙ୍କା ପରା ରଖି ତାକୁ କହିଥିଲି, 15 ଟଙ୍କା କାହିଁ ରଖୁଛି। ତାପରେ ସେ ଆମକୁ ଦେଖିଲା କି ଏଇଠି ଦେଖ, ତୁମେ ଗୋଟେ ଯଦି ଦୁଇଟା ନେବ ତାହେଲେ ଗୋଟେ ଫ୍ରି, କିନ୍ତୁ ଆମେ ସକେଇ ଯାଇଥିଲା ଭାଇ। ଯାହା ହଉ ଆଇସ୍କ୍ରିମ୍ ତ ମିଳିଲା, କିନ୍ତୁ ବଢ଼ିଆ ଲାଗିଥିଲା ଆଇସ୍କ୍ରିମ୍ଟା।